नमस्कार ममता ब्लॉग्स को आपण मानकु स्वागत। क्षीर पोड़ पिठा ओडिशार गोटे प्रसिद्ध पोड़ पिठा होची क्षीर पोड़ पिठा। जेतिकी स्वादिष्ट सेतिकी प्रस्तुत करिया मध्य सहज। आज प्रस्तुत करिबा क्षीर पोड़ पिठा। एही क्षीर पोड़ पिठा महाप्रभु श्री जगन्नाथंकर 56 भोगरु गोटे प्रसाद जाकी अति प्रिय अति स्वादिष्ट एही क्षीर पोड़ पिठा। आसंतु प्रस्तुत करिबा क्षीर पोड़ पिठा। एबे क्षीर पोड़ पिठा प्रस्तुत करने मु अरुआ चाउल किसी बतुरे नहीं 200 ग्राम अरुआ चाउल बतुरे देती जहाँकि 4 ରୁ 5 घंटा बतुरे देती 4-5 घंटा बतुरेवा पर एटा फुला फुला हम जहाँकि आम पिठा पाई पेस्ट पाई एटा योग्य हो जंताणी प्रस्तुत करने ठीक भाव हो बतुरी जीव। चाहिए आपण बासमती अरुआ चाउल यूज करेंगे। मुझे जेनराल चाउल नहीं जेनराल चाउल पिठा बहुत भल हम आउ अलग सामग्री देखी नवा कौन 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 आम व्यवहार करुचे देखुवे। मु 2टी क्षीर पकेट नहीं आउ किछि नड़िया नहीं नड़िया कोरा नहीं चीनी नहीं चीनी जेतिकी चाउल नेबे तार अधारू कम चीनी नहीं आउ देसी घी नहीं नड़िया पाती नहीं नड़िया पाती जेबे करिवे तार तल अंश जो कला अंशटा छड़े देवा चेष्टा करेंगे। ए पिठार टेस्ट बहुत भल आसे। आउ छोट नड़िया नहीं ड्राई फ्रुट्स रे काजू किशमिश नहीं आउ किछि गुजराती नहीं मात्र एतिकी सामग्री रे आमर पिठाटी प्रस्तुत हो। एबे आमे चाउल जो बतुरी थिबा चाउल को पेस्ट प्रस्तुत करवा से लगी मु ग्राइंडर नहीं जाऊँगी। ग्राइंडर जार रे चाउल टिक देदबा। वर्तमान चाउल को छाणिकी सबू चाउल मु देदेवी। मन रखिए 4 ରୁ 5 घंटा चाउल ही बतुरेबे जहाँकि पिठाटी ठीक से प्रस्तुत हम। यही दे सारिया परे मु आधे नड़िया जो नहीं पाती करी नड़िया ताकू देदेवी आउ किछि पानी देकी आकु गोटे स्मूथ पेस्ट करदबा जहाँकि आमर पिठा पाई जंताणी पाई ठीक भाव हो। एबे मु नड़िया दे दूची आउ आसह किछि पानी ऐड करदबा। हाफ कप पानी दे आकु पेस्ट करी नउची जेतिकी चाउल नहीं तार अधारू कम पानी दउची आउ पेस्ट हो गलानी। एमिति पेस्ट देखिए जदि पेस्टा स्मूथ न होइतिबो ताको आउ थरे भल भाबे ग्राइंडिंग करनेबे। पूरा स्मूथ पेस्ट हेले एटा हेजिबो जेपरी आमे सरू चकुली प्रस्तुत करू सेही भली पेस्टा प्रस्तुत करिवे। एभली हाथ में मु देखि नउची देखंतु केते चिकण लागुची। ए चिकण भली पेस्ट हेले आमर पिठाटी भल हबो। तापरे मु गोटे गिनारे अजाड़ी नउची आधेरे किछि पानी देई अल्प टिके पानी देई गुळेई मु रखी दूची साइड रे। तापरे आमे करेई बसई अलगा प्रोसेसिंग करिवा। एबे मु करेई बसई देची करेई रे 2 चामच घी दे दूची। घी गरम होला परे जो ड्राई फ्रूट्स आमे नैतिले आकु ई करेई रे भाजी नबा। मु ड्राई फ्रूट्स रे काजू किशमिश नहीं चाहिए आपण आलमंड मध्य नहीं पारिबे पिठार टेस्ट आउ फ्लेवर पई। आउ जो ड्राई फ्रूट्स आमे भाजिबा ताको अल्प समय पे भाजिबा कारण ताको बेक हबो तेणु करी बेसी भाजिबानी अल्प टिके भाजी नबा। अल्प टिके भाजिया परे मु आधेरे क्षीर ऐड करनेबी। एबे मु क्षीर दे दूची। क्षीर केतिकी नेबे तार मध्य क्वांटिटी मापचुपरे नेले पिठाटी भल हबो। जेतिकी चाउल नैथिबे तार 4 गुणा क्षीर नेबे। आउ क्षीर को एभल टिके गोळेई देबे कारण क्षीर तळ अंश लागि जाए जम्मा लागिया को देबेनी। लागिले क्षीरटा टेस्ट पिठाटी जम्मा भल हबोनी। आकु दृष्टि रे रखी क्षीर को गोळौथिबे। एबे नड़िया दे दूची नड़िया खंड नड़िया कोरा मध्य दे दूची। आकु टिके गोळोई दूची।
ଏବେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇ ଦେଉଛି ଫ୍ଲେଭର ପାଇଁ। ଆକୁ ଭଲ ଭାବେ ମିଶାଇ ଦେବା ଆଉ ଏ କ୍ଷୀରକୁ ଫୁଟିବାକୁ ଦେବା, ଯେମିତିକି ଟିକେ ଫୁଟିଯିବ, ଏସବୁ ଜିନିଷ ଟିକେ ମିଶିଯିବ। ଏବେ କ୍ଷୀର ଫୁଟିଗଲାଣି, ସେତେବେଳେ ମୁଁ ଚିନି ଆଡ଼୍ କରିନେଉଛି। ଚିନିର କ୍ୱାଣ୍ଟିଟି କମ୍ ବହୁତ କରିପାରିବେ ନିଜର ଟେଷ୍ଟ ଅନୁସାରେ। ଏବେ ଚିନି ଆଡ଼୍ କରିଦେଇଛି ଆଉ ତାକୁ ଗୋଳେଇ ନେଉଛି। ଅଥେଣ୍ଟିକ୍ ଓଡ଼ିଆର এই ପିଠାଟି ବହୁତ ଟେଷ୍ଟି ଆଉ ସହଜରେ ପ୍ରସ୍ତୁତ ହୋଇଯାଏ। ତେଣୁକରି ଏଇଟାକୁ ଆମେମାନେ ବହୁତ ପୂଜା ପର୍ବରେ ପ୍ରସ୍ତୁତ କରୁ। ଆର ଟେଷ୍ଟ ବହୁତ ଭଲ। ଏବେ ଆମେ ଆଡ଼୍ କରି ନେବା ଯେଉଁ ପିଠଉର ପେଷ୍ଟଟି ରଖିଥିଲେ। ଯେତେବେଳେ ଆଡ଼୍ କରିବେ ବାରମ୍ବାର ଗୋଳଉଥିବେ, ନହେଲେ ବିଣ୍ଡା ହେବା ବା ଲମ୍ସ ହେବାର ଚାନ୍ସ ଅଛି। ତେଣୁକରି ଏଇଭଳି ଗୋଳେଇ ଗୋଳେଇ ତାକୁ ଆଡ଼୍ କରିନେବେ। ଆଉ ଆଡ଼୍ କରିସାରିଲା ପରେ ମଧ୍ୟ ଏଇଭଳି ବାରମ୍ବାର ଗୋଳଉଥିବେ, ଯେମିତିକି ଏଇଟା ତଳେ ଲାଗି ନଯାଏ। ଆସ୍ତେ ଆସ୍ତେ ଏ ପେଷ୍ଟଟି ବହଳିଆ ହୋଇଯିବ ବା ଜନ୍ତାଣୀ ପାଇଁ ଠିକ୍ ଭାବେ ପ୍ରସ୍ତୁତ ପାଇଁ ରେଡ଼ି ହୋଇଯିବ। এই ଭିଡ଼ିଓଟି ଦେଖୁଥିବେ, ଯଦି ଭଲ ଲାଗୁଥିବ ବା ପସନ୍ଦ ଆସୁଥିବ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍କୁ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଓ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ ପିଠାର ପେଷ୍ଟଟି ବହୁତ ଜନ୍ତାଣୀଟି ଠିକ୍ସେ ପ୍ରସ୍ତୁତ ହୋଇଯାଉଛି। ଆଉ କିଛି ସମୟ ପରେ ପୁରା ପ୍ରସ୍ତୁତ ହୋଇଯିବ। ଏବେ ପୁରା ଠିକ୍ ହୋଇଗଲାଣି। ଆଉ ଟିକେ ପ୍ରାୟ ଆଉ 2 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଜନ୍ତାଣୀଟି। ଆମର ପିଠା ଜନ୍ତାଣୀ ଭଳି এই ଜନ୍ତାଣୀଟି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ କେତେ ସହଜରେ ଶୀଘ୍ର ପ୍ରସ୍ତୁତ ହୋଇଯାଉଛି ଜନ୍ତାଣୀଟି। ଏତିକି ବେଳେ ମୁଁ ଘିଅ ଆଡ଼୍ କରୁଛି। ଦେଶୀ ଘିଅ ଦେଇ ଦେଉଛି, ପ୍ରାୟ 2 ଚାମଚ ଘିଅ ଦେଇ ତାକୁ ଆଉ ଥରେ ଜନ୍ତି ନେବି, ଯେମିତିକି ଏଇଟା ଟିକେ ସୁଖା ସୁଖା ବହଳିଆ ହୋଇଯିବ ଆଉ ସହଜରେ ବାହାରି ଆସିବ ଜନ୍ତାଣୀଟି କରେଇରୁ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ଜନ୍ତାଣୀ ପ୍ରସ୍ତୁତ ହୋଇଗଲାଣି। ତାକୁ କିଛି ସମୟ ଥଣ୍ଡା କରିବାକୁ ଦେବା। ପୁରା ଥଣ୍ଡା କରିବାନି, ଟିକେ ଗରମ ଥିବ ଆମେ ଆକୁ ପ୍ରୋସେସିଂ କରିବା। ଏଇଭଳି ମୁଁ ଛାଡ଼ି ଦେଇଛି ଜନ୍ତାଣୀ। ଜନ୍ତାଣୀ କିଛି ସମୟ ଛାଡ଼ିବା ପରେ ମୁଁ ଗୋଟେ କରେଇ ନେଉଛି, ଯେଉଁଟାକି ନନ୍ଷ୍ଟିକ୍ କରେଇ ନେଉଛି। ସେ କରେଇରେ କିଛି ଦେଶୀ ଘିଅ ଦେଇ ଦେଉଛି, 4 ଖଣ୍ଡ ଦେଶୀ ଘିଅ ଦେଇ ଦେଉଛି। ଦେବା ପରେ ମୁଁ କଦଳୀ ପତ୍ର ବ୍ୟବହାର କରୁଛି। 2 ଖଣ୍ଡ କଦଳୀ ପତ୍ର ନେଇଛି। ଆଉ କଦଳୀ ପତ୍ରକୁ ଏ କରେଇରେ ପୁରା ସାଇଜ୍ ଭାବେ ଦେଇଦେବି, ଯାହାକି ମୋତେ ପିଠା ଦେଇ ବେକ୍ କରିବାକୁ ସୁବିଧା ହେବ ଆଉ ପିଠା ସହଜରେ ପ୍ରସ୍ତୁତ ହେବ। এইଭଳି କଦଳୀପତ୍ର ଦେଇ ସାରିବା ପରେ 2 ଖଣ୍ଡ କଦଳୀପତ୍ର ଠିକ୍ ସାଇଜ୍ରେ ଦେଇ ସାରିବା ପରେ ସେଇ କଦଳୀପତ୍ରରେ ମଧ୍ୟ କିଛି ଘିଅ ଦେଇ ଦେଉଛି। ଏବେ ମୁଁ ଜନ୍ତାଣୀ ଦେଇ ଦେଉଛି, ଯାହାକି ଏ କରେଇରେ ସାଇଜ୍ ଭାବେ ଦେଇଦେବା। ସବୁ ଆଡ଼େ এই ଜନ୍ତାଣୀକି ଦେଇ ଦେଉଛି। ଜନ୍ତାଣୀ ଉଷୁମ ଅଛି, ପୁରା ବି ଥଣ୍ଡା କରିବେନି। ଏତିକି ବେଳେ ହିଁ ଆମେ ଦେବା। ମୁଁ ଏମିତି ହାତରେ ଦେଉଛି। ହାତରେ ଦେବା ଦ୍ୱାରା ଏଇଟା ଠିକ୍ ସାଇଜ୍ରେ ଦେଇହେବ। ତେଣୁକରି ମୁଁ ହାତରେ ସବୁଆଡ଼େ ଜନ୍ତାଣୀଟି ଦେଇ ଦେଉଛି, ପିଠା ଭଳି କରିଦେଉଛି। ତା ଉପରେ 1 ଚାମଚ ଘିଅ, ଦେଶୀ ଘିଅ ଦେଇ ଦେଉଛି। ପିଠା ପାଇଁ ଆମେ ପୁରା ରେଡ଼ି କରିସାରିଲେଣି। ଆକୁ କଭର୍ କରି ବେକ୍ କରିବା।
ଏଇଭଳି ଭାବେ ମୁଁ ପିଠା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି କରିବା ପରେ ଲିଡ୍ଟା ଦେଇ ମୁଁ ତାକୁ ବେକ୍ କରିବି। କେତେ ସୁନ୍ଦର ଭାବେ ଚାରିକଡ଼େ ଦେଇଛି ମୁଁ ଆକୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିକିରି ଆକୁ ବେକ୍ କରିବେ। ଯେବେ ବି ଆକୁ ବେକ୍ କରିବେ ଗ୍ୟାସ୍ର ଫ୍ଲେମ୍ ଲୋ କରିବେ, ଆଉ ମିଡ଼ିୟମ୍ କରିବେନି କି ହାଇ କରିବେନି, ଏ ସହଜରେ ପ୍ରସ୍ତୁତ ହେଇଯିବ। ଏଇଭଳି ମୁଁ ଛାଡ଼ି ଦେଉଛି, ଲିଡ୍ ବି ଦେଇଛି। ଆକୁ ପ୍ରାୟ 20ରୁ 25 ମିନିଟ୍ ଭିତରେ এই ପିଠାଟି ପ୍ରସ୍ତୁତ ହେଇଯିବ। 20-25 ମିନିଟ୍ ଯାଏଁ ମୁଁ ଛାଡ଼ିଦେବି। ଦେଖନ୍ତୁ ଏବେ କଭର୍ ଲିଡ୍ କାଢ଼ି ନେଉଛି, କେତେ ସୁନ୍ଦର ଭାବେ ହେଇଛି। ଚାରିକଡ଼େ ମୁଁ ଛୁରୀ ମାରି ଦେଖୁଛି ଯେ ବାହାରି ଆସୁଛି ପିଠାଟି ଆଉ ଛାଡ଼ି ଯାଇଛି କରେଇରୁ, ସେତେବେଳେ ଜାଣିବେ ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଟ୍ରେକୁ ଆକୁ କାଢ଼ି ନେବା। ଏବେ ଗୋଟେ ଟ୍ରେକୁ ମୁଁ ପଲଟେଇ ଦେଇଛି। ଆର ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି ଆଉ ସୁନ୍ଦର ଭାବେ ଏଇଟା ପ୍ରସ୍ତୁତ ହେଇଥିବ ବୋଲି ମୁଁ ଭାବୁଛି। ଏବେ କାଢ଼ି ନେବା। ଏମିତି କଢ଼େଇରୁ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ବଢ଼ିଆ ସେ ବାହାରି ଆସିଛି। ଆଉ ତାପରେ ଯେଉଁ କଦଳୀପତ୍ର ଦେଇଥିଲେ ଦେଖୁଥିବେ କେତେ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି। କଦଳୀପତ୍ର ଏମିତି ଆମେ ଜାଣୁଛେ ଯେ ପିଠାଟି ଠିକ୍ ସେ ପ୍ରସ୍ତୁତ ହେଇଛି। ଆକୁ ଧୀରେ ଭାବେ କାଢ଼ିଦେବା କଦଳୀପତ୍ରକୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିକି ଭ୍ୟୁ କରନ୍ତୁ। ତାପରେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୋ ଚ୍ୟାନେଲରେ ଆଉ ଭଲ ଭଲ ଭିଡ଼ିଓ ମୁଁ ପକାଇବାକୁ ଚେଷ୍ଟା କରିବି। ଆମର ଏମିତି ଅଥେଣ୍ଟିକ୍ ଓଡ଼ିଆର ବିଭିନ୍ନ ପ୍ରକାର ପିଠାପଣା ନିଶ୍ଚିତ ପ୍ରସ୍ତୁତ କରିବି। ଦେଖନ୍ତୁ ଏଭଳି ପତ୍ର ଗୁଡ଼ିକ କାଢ଼ି ଦେଇଛି। ଏବେ ସମ୍ପୂର୍ଣ୍ଣ ଗୋଟାଳିଆ ଭାବେ ରହିଛି ଏ ପିଠାଟି। ଆର ସୁନ୍ଦର ଯେତିକି ଦୁଶୁଛି, ଆର ଟେଷ୍ଟ ମଧ୍ୟ ବହୁତ ଭଲ। ଏବେ ଆମେ ପିଠାଟିକୁ ଆଉ ଥରେ ପଲଟେଇ ଦେବା। ତାର ଆର ସାଇଡ଼୍ଟି ଦେଖିବା। ଦେଖନ୍ତୁ ଆର ସାଇଡ଼୍ଟି କେଡ଼େ ସୁନ୍ଦର ଭାବେ ହେଇଛି ଆଉ ପୁରା ସେଇଭଳି ପିଠା, କ୍ଷୀର ପୋଡ଼ ପିଠା ଯେମିତି ହୁଏ ସେଇଭଳି ପ୍ରସ୍ତୁତ ହେଇଛି। ଆଉ ଆର ଫ୍ଲେଭର୍ ବି ବହୁତ ଭଲ ଆସୁଛି। ଏବେ ଆମେ କାଟିକି ଭିତର ଅଂଶ ଦେଖିବା କିଭଳି ହେଇଛି। ଦେଖନ୍ତୁ ଏଇଭଳି ଖୁବ୍ ଶୀଘ୍ର ଏଗୁଡ଼ିକ କାଟି ହେଇଯାଉଛି। ବହୁତ କେକ୍ ଭଳିଆ ବାହାରି ଆସୁଛି, ଯାହାକି ଆମେ ଦେଖିବା ଭିତରଟା ଠିକ୍ସେ ସିଝିଛି ନା ନାହିଁ। ଦେଖନ୍ତୁ ଆ ଭିତରଟା କେତେ ସୁନ୍ଦର ଭାବେ ସ୍ପଞ୍ଜି ହେଇଛି, ୟମି, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରକୃତରେ ଆର ଫ୍ଲେଭର୍ ବି ବହୁତ ଭଲ ଆସୁଛି। ବିଶେଷ କରି ପିଠା ତ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଉଛି ଆକୁ ଆମେ ଷ୍ଟୋର୍ କରି ନିହାତି ଗୋଟେ ୱିକ୍ ରହିପାରିବ। ଏୟାରଟାଇଟ୍ କଣ୍ଟେନରରେ ରଖିଲେ ନିହାତି ଗୋଟେ ୱିକ୍ରୁ ଅଧିକ ଦିନ ରହିପାରିବ ଆଉ ଟେଷ୍ଟ ଆଜ୍ ୟୁଜୁଆଲ୍ ରହିବ। ଆଉ ଦେଖନ୍ତୁ ଆଜି ଆମର ପିଠାଟି କେଡ଼େ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଆପଣ ମଧ୍ୟ ଟ୍ରାଏ କରନ୍ତୁ, କିଭଳି କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଜି ପ୍ରସ୍ତୁତ ହେଇଗଲା ଆମର ଅଥେଣ୍ଟିକ୍ ଓଡ଼ିଆ କ୍ଷୀର ପୋଡ଼ ପିଠା। ଦେଖୁଥିବେ କେତେ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି। ଆଉ ଆର ଭିତର ମଧ୍ୟ କେତେ ସୁନ୍ଦର ଭାବେ ସିଝି ଯାଇଛି। ମୁଁ ଏଇଭଳି ଖଣ୍ଡେ ଖଣ୍ଡେ କରି କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏ ଛୋଟ ଛୋଟ ପିସ୍ କରିକିରି ମୁଁ ଏମିତି କାଟି ନେଇଛି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ରହୁଛି। ଥ୍ୟାଙ୍କ ୟୁ, ନମସ୍କାର, ମମତାନନ୍ଦ।